ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଜି ଆମେ ଗୋଟେ ବାକ୍ୟକୁ ଧ୍ୟାନ କରିବା। ରୋମୀୟ 10ର 11 ପଦ ଓ ବାକ୍ୟରେ ଏପରି ଲେଖାଯାଏ, ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଲଜ୍ଜିତ ହେବ ନାହିଁ। ବାକ୍ୟରେ ଏପରି ଲେଖାଏ ଯେ ସେ ଲଜ୍ଜିତ ହେବ ନାହିଁ। କିଏ ଲଜ୍ଜିତ ହେବ ନାହିଁ? ଯେ କେହି ତାହାଙ୍କଠାରେ ବିଶ୍ୱାସ ରଖେ, ସେ ଲଜ୍ଜିତ ହେବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା ଯେ ବ୍ୟକ୍ତି ହୋ, ପାପୀ ହୋ, ସେ ଧନୀ ହୋ, ଗରିବ ବ୍ୟକ୍ତି ହୋ, କିଏ ହୋ, ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା ବ୍ୟକ୍ତି କେବେ ଲଜ୍ଜିତ ପାଇବେ ନାହିଁ। ପବିତ୍ର ବାଇବଲରେ ଯେ ଗୋଟେ ବ୍ୟକ୍ତି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରି ସେ ଲଜ୍ଜା ପାଇନି, ବଦଲ ସେ ଆଶୀର୍ବାଦ ପାଇଲେ, ସେ ବ୍ୟକ୍ତି କିଏ ପରି ଆମେ ଦେଖିବା। ରୋମୀୟ 4ର 17 ପଦ ଓ ବାକ୍ୟରେ ଏପରି ଲେଖାଯାଏ, ଯେଉଁ ଈଶ୍ୱରକୁ ସେ ବିଶ୍ୱାସ କଲେ, ଯେ ମୃତକମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖାଯାଇଅଛି, ଆମ୍ଭେ ତୁମ୍ଭକୁ ବହୁ ଜାତିର ପିତା କରିଅଛୁ। ଏହି ଜାଗାରେ ଦେଖିବା ବେଳେ ଅବ୍ରାହମକୁ ଏହି ବାକ୍ୟର ଆଶୀର୍ବାଦ ଲେଖାଏ ଯେ ସେ ଆମ୍ଭମାନଙ୍କୁ ପିତା ହେଲା ପରି ଲେଖା ହେଇଛି। ଏଇ ପୃଥିବୀରେ ଯେତେ ଜଣ ପ୍ରଭୁ ଯୀଶୁକୁ ବିଶ୍ୱାସ କରୁଛନ୍ତି, ପ୍ରତି ଜଣଙ୍କୁ ଅବ୍ରାହମର ସନ୍ତାନ ପରି ଆଶୀର୍ବାଦ ମିଳିଲା ପରି ଲେଖା ହେଇଛି। ଆବ୍ରାହମ ଏପରି ବିଶ୍ୱାସ କଲେ, ଆମେ ଦେଖିବା। ରୋମୀୟ 4ର 18ରୁ 22 ପଦ ପର୍ଯ୍ୟନ୍ତ। ଏହିପରି ତୁମ୍ଭର ବଂଶ ହେବ, ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ, କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଏଥିପାଇଁ ମଧ୍ୟ ଏହା ତାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ ହେଲା। ଏହି ବାକ୍ୟରେ ଆମେ ଦେଖିବା ବେଳେ ଅବ୍ରାହମ, ସାରା ଏଇ ଦୁଇ ଜଣଙ୍କୁ ଛୁଆ ହେବାର, ସନ୍ତାନ ହେବାର ସମ୍ଭବ ନଥିଲେ ମଧ୍ୟ ସଦାପ୍ରଭୁ ସେମାନଙ୍କୁ ସନ୍ତାନ ଦେଲେ। 100 ବର୍ଷ ହେଇଥିଲେ ମଧ୍ୟ ସେମାନଙ୍କୁ ଗୋଟେ ସନ୍ତାନ ମିଳିଲା, କାରଣ ଅବ୍ରାହମ ପରମେଶ୍ୱର ଉପରେ ରଖିଥିବା ବିଶ୍ୱାସ। ଏହି ବାକ୍ୟରେ ଆମେ ଦେଖିଛୁ, ସେମାନଙ୍କୁ ସମ୍ଭବ ନଥିଲେ ମଧ୍ୟ ସଦାପ୍ରଭୁକୁ ବିଶ୍ୱାସ କଲେ। ସେମାନେ ଅବିଶ୍ୱାସରେ ନ ରହିକରି ସଦାପ୍ରଭୁଙ୍କର ନିକଟରେ ବିଶ୍ୱାସ ରଖିଥିଲେ। ଆହୁରି ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଲେ, ସେ ପ୍ରତିଜ୍ଞା ନିଚରେ ଆମମାନଙ୍କର ଜୀବନରେ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ପ୍ରଭୁଙ୍କର ପ୍ରତିଜ୍ଞା ପ୍ରତି ସନ୍ଦେହ କଲେ ନାହିଁ। ମାତ୍ର ସେ କେମିତି ବିଶ୍ୱାସରେ ରହିଲା? ପ୍ରତିଜ୍ଞା ସଫଳ କରିବା ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି ପରି ବିଶ୍ୱାସ କଲେ। ପ୍ରଭୁକୁ ଗୌରବ ଦେଲେ, ବିଶ୍ୱାସରେ ଦୃଢ଼ ଓ ବଳବାନ ହେଲେ। ଆମମାନଙ୍କର ଜୀବନରେ ବି ଆମେ ଯାହା ଆବଶ୍ୟକତା ଅଛି, ଯାହା କାର୍ଯ୍ୟ ଗୁଡ଼ା ନାଇଁ ଗଲା, ସେ ବିଷୟରେ ସଦାପ୍ରଭୁଙ୍କଠାରେ ବିଶ୍ୱାସ ରଖିବା ବେଳେ ଆମେ ଜୟ କରିପାରିବେ। ଯେ କେହି ପ୍ରଭୁଙ୍କଠାରେ ବିଶ୍ୱାସ କରେ, ସେ ଜଗତକୁ ଜୟ କରେ ପରି ଲେଖା ହେଇଯାଏ। ପ୍ରଥମ ଯୋହନ 5ର 4 ପଦ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ। ସେଥିପାଇଁ ଆମମାନଙ୍କର ଜୀବନରେ ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି, ମୋର ବିଷୟରେ ସେ ସବୁ କରିପାରିବେ ପରି ପ୍ରଭୁକୁ ବିଶ୍ୱାସ କରିବା, ପ୍ରଭୁକୁ ସଦା ସ୍ତୁତି କରିବା, ପ୍ରଭୁଙ୍କଠାରେ ଦୃଢ଼ ଓ ବିଶ୍ୱାସରେ ଆମେ ବଳବାନ ହେବା। ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କୁ ସବୁ ବିଷୟରେ ସକ୍ସେସଫୁଲ୍ କରିବେ। ସଦାପ୍ରଭୁ ଏହି ବାକ୍ୟ ଅନୁସାରେ ଆମମାନଙ୍କୁ ଆଶୀର୍ବାଦ କରୁ। ଆମେନ୍।